Welcome to my YouTube channel. ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ପୁଣି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ମଟର ଫୁଲକୋବି ତରକାରୀ। ଆସନ୍ତୁ, କେମିତି ମୁଁ ବନେଇଛି ଆଜି ଫୁଲକୋବି ଆଉ ଆଳୁ ମଟର, ଆଜି ମୁଁ ଦେଖେଇବି। ଏଠି ଗୋଟେ କୋବି ମୁଁ ନେଇଛି, ତାକୁ କାଟିକି ମୁଁ ଛୋଟ ଛୋଟ ପିସ୍ କରିଛି। ଆଉ ଭଲ ଭାବରେ ଯେତେବେଳେ କୋବି କାଟିବା, ଅଦିନିଆ କୋବି, ସେତେବେଳେ ଆମେ ଭଲ ଭାବରେ ଚେଷ୍ଟା କରିବା ଯେ କିଭଳି ଭାବରେ ପୋକ ଗୁଡ଼ାକ ଯେମିତି ନ ରୁହନ୍ତି, କାହିଁକିନା ଛୋଟ ଛୋଟ ପୋକ ଗୁଡ଼ାକ ରହିଯାଆନ୍ତି, ଆଖିକି ଦେଖାଯାଆନ୍ତିନି। ସେଥିପାଇଁ ମୁଁ ତା'ର ହଳଦୀ ପାଣି ବ୍ୟବସ୍ଥା କରିଛି। ଆଉ ହଳଦୀ ପାଣିରେ ପକାଇକି କାଟିକି ତାକୁ ଭଲ ଭାବରେ ଧୋଇବା କୋବି। ଏଇଟା ତ ଅଦିନିଆ କୋବି ଚାଲିଛି, ଏଥିରେ କୋବି ଏ ସମୟରେ ସିଜିନ୍ ନୁହେଁ। ଯେହେତୁ ମୋ ହଜବେଣ୍ଡ ନେଇ ଆସିଥିଲେ, ମୁଁ ତାକୁ ଦେଖନ୍ତୁ କେମିତି ପୋକ ବାହାର କରିକି ଦେଖାଉଛି। ସେ ପୁରା ଫିମ୍ପି ଟାଇପ୍ର ହେଇଯାଇଛି। ଆଉ ମୁଁ ତାକୁ ଭଲ ଭାବରେ ପରିଷ୍କାର କରି କାଟି ତାକୁ ପାଣିରେ ରେଡ଼ି କଲି। ଯଦି ମୋ ଚ୍ୟାନେଲ୍ଟିକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ, ଆଉ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଆଉ ମୋ ନୂଆ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବେ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟଟି ନିଶ୍ଚୟ ଦେବେ। ଏଠି କୋବି ଗୁଡ଼ାକୁ ମୁଁ ଭଲ ଭାବରେ କାଟିକି ସବୁ ଭଲ ଭାବରେ ଚେକ୍ କରିକି ମୁଁ ରେଡ଼ି କରିଦେଲି। କୋବି ମୋର କଟା ସରିଗଲା। ତାପରେ ଭଲ ଭାବରେ ହଳଦୀ ପାଣିଟା ତଳ ଉପର କରିକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଲି। ତା ଯେଉଁ ରହିଥିବ ବିଷାକ୍ତ ଅଂଶ, ସେ ସବୁ ଛାଡ଼ିଯିବ। ତାପରେ ଏଠି ମୁଁ ଆଳୁ ଚାରୋଟି ନେଇଛି, ତାକୁ ମୁଁ ମଧ୍ୟ ସାଇଜ୍ କରିକି କାଟିକି ତାକୁ ମଧ୍ୟ ରେଡ଼ି କରୁଛି। ତାକୁ ଏବେ ଚୋପା ଛଡ଼େଇକି ଆଗେ ତାକୁ ଆଳୁ ଗୁଡ଼ାକୁ ମୁଁ ଧୋଇ ଦେଇଥିଲି, କାରଣ ଏବେ ଜାଣିଥିବେ ମାର୍କେଟରେ ଯେଉଁ ଆଳୁ ଗୁଡ଼ାକ ଆସୁଛି ବହୁତ ଅସନା କରୁଛି ହାତକୁ, ସେଥିରେ ଗୋଟେ କ'ଣ ପାଉଡ଼ର ମିଶା ହେଉଛି। ସେଥିପାଇଁ ମୁଁ ତାକୁ ଆଗେ ଧୋଇ ଦେଇଥିଲି। ତାପରେ ତା ଚୋପା ଛଡ଼େଇ ଏଇଭଳି ଭାବରେ ରେଡ଼ି କରିଦେଇଥିଲି ଚାରୋଟି ଆଳୁକୁ। ଏଇଟା ଲାଷ୍ଟ ଆଳୁ ଚୋପା ଛଡ଼ା। ଆପଣ ଚାହିଁଲେ ଚୋପା ବି ନ ଛଡ଼େଇଲେ ହେବ, କାରଣ ଫୁଲ ଯେଉଁ ଆଳୁ ରସାରେ ଆଳୁରୁ ପ୍ରାୟତଃ ଚୋପା ନ ଛଡ଼େଇଲେ ତରକାରୀଟା ଆହୁରି ବି ଭଲ ହୁଏ, କିନ୍ତୁ ମୁଁ ଏଠି ସବୁ ଚୋପା ଛଡ଼େଇ ଦେଇଛି। ଆଳୁ ମୋର କଟା ସରିଗଲା। ଏଠି ଯେଉଁ ମୁଁ ଫ୍ରୋଜେନ୍ ମଟର ଆଣିକି ରଖିଥିଲି ଫ୍ରିଜ୍ରେ, ବରଫ ହେଇଯାଇଛି, ତାକୁ ସବୁ ଭାଙ୍ଗିକି ତାକୁ ସବୁ ବାହାର କରି ବହୁତ ଭଲ ମାନେ ମାର୍ଟରେ ମିଳିଯାଉଛି। ଆପଣ ଫ୍ରୋଜେନ୍ ମଟର ବି ଆଣିକି ଘରେ ରଖିପାରିବେ ଆପଣଙ୍କ ଫ୍ରିଜରରେ। ତ ମୁଁ ତାକୁ ବହୁତ ଇଏରେ ରଖିଦେଇଥିଲି, ଯେଉଁଥିପାଇଁ କି କ'ଣ ହେଇଛି ନା ସେଗୁଡ଼ାକ ପୁରା ବରଫ ହେଇଯାଇଥିଲା। ଯେତିକି ବାହାରିଲା ମୁଁ ବାହାର କଲି, ଆଉ ବେଶୀ ବାହାର କରିପାରିଲିନି, କାରଣ ସିଏ ପୁରା ମଟର ବାହାରିବା ପାଇଁ ହିଁ ରେଡ଼ି ନଥିଲା। ତାପରେ ଏଠି ମୁଁ ପ୍ରସ୍ତୁତ କରିବା ପାଇଁ ମୁଁ ରେଡ଼ି କରିଦେଲି ଫୁଲକୋବି, ଆଳୁ ଆଉ ମଟର। ଆଳୁକୁ ଭଲ ଭାବରେ ଧୋଇକି ଏଠି ସାଇଜ୍ କରିଦେଇଛି। ତାପରେ ମସଲା ପାଇଁ ମୁଁ ଏଠି ଅଦା ଆଉ ଟମାଟୋ, ଚାରୁମଗଜ ଦେଢ଼ ଚାମଚ ଆଉ ଅଳ୍ପ ନଡ଼ିଆ କୋରା ଦେଇକି ମସଲାକୁ ମୁଁ ପେଷ୍ଟ କରିଦେଇଥିଲି। ତାପରେ ଏପଟରେ କଡ଼େଇ ବସେଇ ଦେଇଥିଲି, ଗରମ ହେଇଯାଇଥିଲା। ତା ଦେହରେ ତେଲ ଦେଇ ଆଳୁଟାକୁ ଭାଜିଦେବା। ଆଳୁ ଏଠି ମୁଁ ପକେଇଲି ଭାଜିବା ପାଇଁ। ଫୁଲକୋବି ଆଳୁ ରସା ନା, ତା ଦେହରେ ଆଳୁଟା ଟିକେ ଅଳ୍ପ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଲେ ଭଲ ଲାଗେ, ଆଳୁର ଟେଷ୍ଟଟା ବି ବଢ଼ିଆ ରହେ କୋବି ସହିତ। ସେଥିପାଇଁ ମୁଁ ଆଳୁଟାକୁ ଆଗେ ସବୁବେଳେ ଭାଜେ। ତାପରେ ଆଳୁଟାକୁ ଆଗେ ଭାଜିଲେ ନା କୋବିଟା କ'ଣ କରେ ନା ତେଲ ଟାଣି ନିଏ, କିନ୍ତୁ ଆଳୁଟାକୁ ଭାଜି ଦେଇକି ଆପଣ ବାହାର କରିଦେବେ, ସେ ଯେଉଁ ତେଲଟା ବଳିବ ତା ଦେହରେ କୋବିଟା ଭାଜିଲେ ଅଳ୍ପ ତେଲରେ ମଧ୍ୟ ତରକାରୀ ହେଇଯାଏ। ଏଠି ଆମର ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ଆଳୁ ଗୁଡ଼ାକ, ମୁଁ ଏଠି ବାହାର କରିଦେଲି। ବେଶୀ ଭାଜିବାନି, ଜଷ୍ଟ ତେଲରେ ଟିକେ ଇଏ ହେଲେ ଭଲ ଲାଗେ ବୋଲିକି ତାକୁ ଭାଜିଦେଲି। ଆଳୁ ଗୁଡ଼ାକ ଏଠି ମୁଁ ସବୁ ଭଲ ଭାବରେ କାଢ଼ିଦେଲି। ଦେଖନ୍ତୁ ତେଲ ମୋର କେତେ ବଳି ପଡ଼ିଲା, ସେଇଥିରେ ହିଁ ଆଉ ତେଲ ଦେବାକୁ ପଡ଼ିବନି, ସେଇଥିରେ ଫୁଲକୋବି ପକାଇଦେଲି। ଯଦି କମ୍ ତେଲରେ ରୋଷେଇ କରିବା ପାଇଁ ଚାହୁଁଥିବେ, ସବୁବେଳେ ଆଳୁକୁ ଆଗେ ଭାଜିଦେବେ, ତାପରେ ଫୁଲକୋବି ପଛରେ। ପରିବା ଯଦି ପଛରେ, ପରିବାଟା କ'ଣ ହୁଏ ନା ସବୁବେଳେ ତେଲଟାକୁ ଟାଣି ନିଏ। କିନ୍ତୁ ଏଇଭଳି ଭାବରେ ମୁଁ ମୋର ପ୍ରୋସେସ୍ରେ ରୋଷେଇ କରେ, ଆଗେ ଆଳୁ ଭାଜେ ତାପରେ ଫୁଲକୋବି। ଏଠି ଫୁଲକୋବି ଆମର ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ଭାଜି ହେଇ ଆସିଲାଣି। ଟିକେ ଗୋଳେଇ ଗୋଳେଇକି ଏଠି ମୁଁ ମଟର ଯେଉଁ ରଖିଥିଲି ତାକୁ ଟିକେ ଅଳ୍ପ ଭାଜିବା, ବେଶୀ ନାହିଁ। ମଟର ଗୁଡ଼ାକ ତ ଅଲରେଡ଼ି ଇଏ ହେଇକି ରହିଛି, ତାର ଟିକେ ପାଣି ଛାଡ଼ିବା ପାଇଁ ତରକାରୀଟା ନହେଲେ ଭଲ ହେବନି। ସେଥିପାଇଁ ମୁଁ କ'ଣ କଲି ନା ମଟରଟାକୁ ଭାଜିଦେଲି। ଏଠି ଅଳ୍ପ ତେଲ ଦେଲି। ମୋର ଫୁଲକୋବି, ଆଳୁ, ମଟର ସବୁ ଭାଜିକି ରେଡ଼ି ହେଇଯାଇଛି। ଏଠି ଜିରା, ତେଲ ଗରମ ହେଲା ପରେ ଟିକେ ଜିରା ଦେଲି। ତାପରେ ମସଲା ଆମର ଯାହା ବାଟିକି ସବୁ ମୁଁ ପେଷ୍ଟ କରି ରଖିଥିଲି ତାକୁ ଏଠି ମଧ୍ୟ ଦେଇଦେଲି। ତାପରେ ସେ ଗ୍ରାଇଣ୍ଡର କଳକୁ ଧୋଇକି ପାଣି ମଧ୍ୟ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ମଧ୍ୟ ଟିକେ ଏପଟ ସେପଟ ଗୋଳେଇକି, ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଲମରିଚ ଗୁଣ୍ଡ ଟିକେ ଅଳ୍ପ ଟିକେ ଦେଲି, ଟିକେ ମେଥି ପତ୍ର। ମସଲାରେ ଯାହା ଯାହା ଦରକାର ତାକୁ ସବୁ ମୁଁ ପକାଇଛି। ଯେହେତୁ ଏଠି ମୁଁ ବିନା ପିଆଜ ରସୁଣରେ କରୁଛି, ତ ତେଣୁ କରିକି ସାଧା ମସଲାରେ ଯାହା ଦରକାର ସେଇଟା ପକାଉଛି। ମସଲାକୁ ମୁଁ ବେଶୀ କଷିଲିନି। ମସଲା ଟିକେ ପାଣି ଛାଡ଼ି ଆସିଲା ପରେ ମୁଁ ଆଳୁକୁ ଦେଇଦେଲି, କାରଣ ସେ ମସଲା ଦେହରେ ଆଳୁ ସିଝିକି ହିଁ ମସଲା ବି ସିଝିଯିବ ଆଉ ତା ସହିତ ଆଳୁ ବି ହେଇଯିବ। ଦେଖନ୍ତୁ ଏଠି ଆଳୁ ଆଉ ମସଲା କେତେ ସୁନ୍ଦର ଭାବରେ ମିକ୍ସ ହେଇଯାଇଛି। ତାପରେ ରଖିଥିବା ଫୁଲକୋବି ମଟରକୁ ତା ଦେହରେ ଦେଇଦେବା। ମୁଁ ଦେଇଦେଲି। ଦେଇଦେଇକି ଭଲ ଭାବରେ ଟିକେ ମସଲା ସହିତ ଆମେ ଏପଟ ସେପଟ କରି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା ଆଉ ମଝିରେ ମଝିରେ ଗୋଳଉଥିବା, ଯେମିତି ମସଲା ଲାଗି ନଯାଏ। ଏଠି ଆମର ଦେଖନ୍ତୁ ମସଲାର ପାଣି ଛାଡ଼ିଯାଇଛି ଆଉ ଭଲ ଭାବରେ ଫୁଲକୋବି, ଆଳୁ, ମଟର ଭଲ ଭାବରେ କଷି ହେଇଯାଇଛି। ତାପରେ ମୁଁ ପାଣି ଏଠି ଦେଇଦେଲି। ଗରମ ପାଣି କରିକି ରଖିଥିଲି, ଗରମ ପାଣି ଦେଇଦେଲି, କାରଣ ଗରମ ପାଣି ତରକାରୀ ଦେଲେ ଟିକେ ତରକାରୀଟା ଅଧିକ ଟେଷ୍ଟ ଲାଗେ। ପାଣି ଦେଲା ପରେ ପୁଣି ତାକୁ ଆମେ ଘୋଡ଼େଇ ଦେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇବେ, କାରଣ ଫୁଲକୋବିଟା ସିଝିବ। ଫୁଲକୋବି ସିଝିନି, ଖାଲି ଭଜା ହୋଇଥିଲା। ତାପରେ ମୁଁ ଏଠି ଟିକେ କାଢ଼ିକି ମଝିରେ ଚେକ୍ କଲି। ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା ନହେଲେ। ତାପରେ ମୁଁ ଲାଷ୍ଟକୁ ଏଠି ଗରମ ମସଲା ଦେଇଛି। ଗରମ ମସଲା ମୁଁ ସବୁବେଳେ ଲାଷ୍ଟକୁ ହିଁ ଦିଏ ତରକାରୀର ଭଲ ବାସ୍ନା ପାଇଁ। ଆଉ ତାକୁ ମୁଁ ନ ଗୋଳେଇକି ତାକୁ ଆଗେ ଘୋଡ଼େଇ ଦିଏ। ତାର ଯେଉଁ ଗରମ ମସଲାର ଯେଉଁ ବାସ୍ନାଟା ଫୁଲକୋବି ଆଉ ଆଳୁ ତ ଭଲ ଭାବରେ ଇଏ ହେଇଯାଇଥାଏ, ମର୍ଜ ହେଇଯାଇଥାଏ। ତାପରେ ଏଠି ମୁଁ ତାକୁ କ'ଣ କଲି, ତାକୁ ଓଲଟା ପାଲଟା କରିଦେଲି। ଦେଖନ୍ତୁ ମୋର ଫୁଲକୋବି ଆଳୁ କିଭଳି ଭାବରେ ପାଣି ମରିଯାଇଛି ଆଉ ତା ସହିତ ସିଝି ବି ଯାଇଛି। ତା ଦେହରେ ଏଠି ମୁଁ ଗୋଟେ କପ୍ରେ ଅମୁଲ ଗୋଳେଇକି ରଖିଥିଲି ଗରମ ପାଣିରେ, ଏଠି କପ୍ରେ ଦେଇଦେଲି। ଟିକେ ଭଲ ଟେଷ୍ଟ ରହିବା ପାଇଁ ମୁଁ ଟିକେ ଅମୁଲ ଦେଇଥିଲି। ଆଉ ତରକାରୀର ଲୁକ୍ ଦେଖନ୍ତୁ। ତରକାରୀ ଏମିତି ସିଝୁଛି। ତାକୁ ଘୋଡ଼େଇ ନଥିଲି, ତାକୁ ସେଇଭଳିଆ ଛାଡ଼ିଥିଲି ଟିକେ କଲର୍ ହେବା ପାଇଁ। ସେ ଧୀରେ ଧୀରେ ହେଇକି ରେଡ଼ି ହେଇଗଲା। ତାପରେ ଏଠି ଆମେ ଗୋଟେ ଥାଳିଆରେ ବାହାର କରିଦେବା ଗରମ ଗରମ ପରଷିବା ପାଇଁ। ମୋର ପ୍ରସ୍ତୁତ ହେଇଗଲା ମୋର ଫୁଲକୋବି ଆଳୁ ମଟର ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀଟାକୁ ରେଡ଼ି କରିଦେଲି ବିନା ପିଆଜ ରସୁଣରେ। ଆପଣମାନେ ଚାହିଁଲେ ନିଶ୍ଚିନ୍ତ ଏଇଭଳି ଭାବରେ ଘରେ ବନେଇ ପାରିବେ। ଯେଉଁମାନଙ୍କର ଓଷା ବାର କଲେ ଖାଇବା ପାଇଁ ଇଏ ଯେଉଁ ଭାବୁଛନ୍ତି ବିନା ପିଆଜ ରସୁଣ କେମିତି କ'ଣ କରିବୁ, ବିନା ପିଆଜ ରସୁଣରେ ଏଇଭଳି ଭାବରେ କମ୍ ମସଲାରେ ଘରେ ପ୍ରସ୍ତୁତ ହେଇଯିବ। Thank you for watching. Thank you so much.